ଉଦ୍ଭିଦର ପ୍ରକାର ବିଷୟରେ ଚାଲନ୍ତୁ ଜାଣିବା। ବୃକ୍ଷ ବିଷୟ ଯେଉଁ ଉଦ୍ଭିଦ ଭୂମି ଉପରେ ସିଧା ଭାବେ ବଢ଼ନ୍ତି ଓ ତାଙ୍କ କଣ୍ଡି ଖୁବ୍ ଶକ୍ତ ବା ମୋଟା ଓ ବହୁ ବର୍ଷ ଧରି ବଞ୍ଚନ୍ତି ତାହାକୁ ବୃକ୍ଷଜାତୀୟ ଉଦ୍ଭିଦ କୁହାଯାଏ। ଏଇ ଦେଖନ୍ତୁ ସେଇଟା ହେଲା ପଣସ ଗଛ, ସେଠି କିଛି ଦୂରରେ ଅଛି ଆମ୍ବ ଗଛ, ନଡ଼ିଆ ଗଛ ଆଉ ଗୁଆ ଗଛ। ଏଇଠି ଦେଖନ୍ତୁ ଗୁଆ ଗଛ ସେଠି। ଆସନ୍ତୁ ଜାଣିବା ଗୁଳ୍ମ ବିଷୟରେ। ଯେଉଁ ଉଦ୍ଭିଦ ମଧ୍ୟମ ଆକାରର ଓ ବୁଦାରେ ଦେଖାଯାଆନ୍ତି ତାକୁ ଗୁଳ୍ମ ଜାତୀୟ ଉଦ୍ଭିଦ କୁହାଯାଏ। ଏଇଟା ମନ୍ଦାର, ଏଇଟା ବି ସେଇ ମନ୍ଦାର। ଏଠି ଅଛି ଗୋଲାପ ଗଛ, ଏଠି ଗୋଲାପ। ଆସନ୍ତୁ ଜାଣିବା ଲତା ବିଷୟରେ। ଯେଉଁ ଉଦ୍ଭିଦ ଭୂମି ଉପରେ ସିଧା ଭାବେ ବଢ଼ି ପାରନ୍ତି ନାହିଁ ଓ ଅନାଦିଶ କାଶରେ କରି ପାରନ୍ତି ତାହାକୁ ଲତା ଜାତୀୟ ଉଦ୍ଭିଦ କୁହାଯାଏ। ଏ ଦେଖ ଏଇଟା ହେଲା ପୋଇ ଗଛ, ଏଇଠି ସେ ଲତା ଗଛ। ଏଇଟା ହେଲା କଲରା ଗଛ। ଏଇଟା ଆସନ୍ତୁ ଜାଣିବା ତୃଣ ବିଷୟରେ। ଯେଉଁ ଉଦ୍ଭିଦ କମ୍ ବର୍ଷ ଦିନ ଧରି ବଞ୍ଚନ୍ତି ତାହାକୁ ତୃଣ ଜାତୀୟ ଉଦ୍ଭିଦ କୁହାଯାଏ। ଏଇଟା ହେଲା ତୁଳସୀ ଗଛ, ତୁଳସୀ ଗଛ। ଏଇଟା ହେଲା ବାଇଗଣ ଗଛ। ଏଠି ବାଇଗଣ କମ୍ ଦିନ ଧରି ବଞ୍ଚନ୍ତି, କମ୍ ଦିନ ଧରି ବଞ୍ଚନ୍ତି ତାହାକୁ ତୃଣ ଜାତୀୟ ଉଦ୍ଭିଦ କୁହାଯାଏ। ଏଇଟା ହେଲା ଏଠି ବାଇଗଣ ଗଛ। ଆସନ୍ତୁ ଜାଣିବା କଣ୍ଟା ଜାତୀୟ ଉଦ୍ଭିଦରେ। ଯେଉଁ ଉଦ୍ଭିଦ ଉପରେ କଣ୍ଟା ଥାଏ ତାହାକୁ କଣ୍ଟା ଉଦ୍ଭିଦ କୁହନ୍ତି। ଉଦ୍ଭିଦକୁ କଣ୍ଟା ଜାତୀୟ ଉଦ୍ଭିଦ ପଶୁ କବଳରୁ ରକ୍ଷା ପାଏ। ଏଇଟା ହେଲା ଦେଖ, ଏଇଟା ଆଗରେ କଣ୍ଟା ହେଇଛି। ଏଇଠି ଗୋଲାପ, ଏଇଟା ହେଲା ଗୋଲାପ ଗଛ, ଏଇଠି କଣ୍ଟା ହେଇଛି। ଏଇଠି ଏଇଟା ବି ଗୋଟେ ଗଛ। ଏଇଟା ହେଲା ଆଲୋଭେରା ଗଛ, ଏଠି ଆଲୋଭେରା ହେଇଛି। ଏଇଟା କଣ୍ଟା ବି ଫୁଟିଛି ତା ଇଏରେ ଆଲୋଭେରା। ଏଇଟା ଟାଟା।